ଦେଖନ୍ତୁ ଆମେ ପ୍ରତିଦିନ ଘରେ ଆମ୍ବ ଜାମ୍ବୁ କି କେନ୍ଦୁ କୌଣସି ଆମେ ଫଳ ଜାତୀୟ ଜିନିଷ ଆମେ ଖାଉଛୁ, ଯେଉଁ ଫଳକୁ ତାର ମଞ୍ଜିଟା ଫିଙ୍ଗି ଦେଉଛୁ, ଡଷ୍ଟବିନ୍ରେ ଫିଙ୍ଗି ଦେଉଛୁ କିମ୍ବା ଇଆଡ଼େ ସିଆଡ଼େ ଫିଙ୍ଗି ଦେଉଛୁ, କିନ୍ତୁ ଘରେ ମଧ୍ୟ କେତେବେଳେ ଗଛ ଉଠୁଛି ସେଟା ନଷ୍ଟ ହୋଇଯାଉଛି। କିନ୍ତୁ ଆମେ ଯଦି ସେଗୁଡ଼ା ସଂଗ୍ରହ କରି ରଖିବା, ଏବଂ ଆଜି ଏଇଟା ହେଲା ବର୍ଷା ଦିନ, ଏ ବର୍ଷା ଦିନ ସମୟରେ ତେଣୁ ସେମାନେ ବହୁତ ଆକ୍ଟିଭ୍ ଥାନ୍ତି ସେମାନେ ସବୁ। ଯଦି ଏଇଭଳି ଭାବରେ ଆମେ ଆମ୍ବ ଟାକୁଆ ଗୁଡ଼ା ଯେଉଁ ବାହାରୁଛି ତାକୁ ରଖିବା ସେଟାକୁ, ଏବଂ ତାକୁ ନେଇକି ଆମେ କୌଣସି ଜାଗାରେ ପ୍ରୋଟେକ୍ଟେଡ୍ ଜାଗାରେ ଆମେ ତାକୁ ଯଦି ଲଗାଇଦେବା, ତାହେଲେ ଆମ୍ବ ଗଛଟି ଆରାମରେ ହେଇଯିବ। ତେଣୁ ସେଭଳି ଭାବରେ ଉପାୟ ଆମେ କରୁଛୁ, ଯେଉଁଟାକି ଆମେ ଟାକୁଆ ସବୁ ସଂଗ୍ରହ କରି ସେ ଜାଗାରେ ଆମେ ଦେଖୁନ ଆମେ ଜାଗାରେ ଜଷ୍ଟ ଖାଲି ଅଳ୍ପ ଟିକେ ଆମେ ଜଷ୍ଟ ଖାଲି ଗାତ କରିବା, ଟିକେ ଗାତ କରି ଖାଲି ଟାକୁଆ ଖାଲି ସେ ଜାଗାରେ ଆମେ ଟାକୁଆ ଖାଲି ଥୋଇଦେବା। ଦେଖୁନ ଗଛଟା ହେଲା, ଆମେ ଟାକୁଆ ଖାଲି ଥୋଇଦେଲେ ଟିକେ ଖାଲି ଆମେ ଘୋଡ଼େଇ ଦେଲା ସେ ଜାଗାରେ। ତେଣୁ ବର୍ତ୍ତମାନ ବର୍ଷା ହେଉଛି, ପାଣି ପାଇଲା, ଆରାମରେ ଗଛ ବଢ଼ିଲା, ତାକୁ ଆଉ କିଛି କେୟାର ପଡ଼ିବନି। ତେଣୁ ଏଭଳି ଭାବରେ ଆମେ ଯଦି କରିବା ତାହେଲେ ପ୍ରତିଦିନ ଆମେ ଗଛ ଲଗାଇ ପାରିବା ଏବଂ ପୃଥିବୀକୁ ସବୁ ସୁନ୍ଦର କରିପାରିବା ଏବଂ ପରିବେଶ ମଧ୍ୟ ବି ଆମେ ଶାନ୍ତ ଶୀତଳ କରିପାରିବା। ଧନ୍ୟବାଦ।